ଦେଖନ୍ତୁ, ଯେମିତି ସେ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଜେକ୍ଟ ଯେଉଁ ସ୍କିମ୍ ଆରମ୍ଭ କରିଥିଲେ, ସରକାର ଭାବୁଥିଲେ ବହୁ ସଫଳତା ମିଳିବ ବୋଲି ସେ ଯେମିତି ଫେଲ୍ ମାରିଲା, ମୋ ଘର ଯୋଜନା ସମ୍ପୂର୍ଣ୍ଣ ରୂପେ ଏକ ଫେଲିଓର ଯୋଜନା। ଯେଉଁଦିନ ମୋ ଘର ଘୋଷଣା କରିଥିଲେ ସେଇଦିନ ହିଁ ମୁଁ କହିଥିଲି, ସ୍ପଷ୍ଟ ଭାବରେ ଏକଥା କହିଥିଲି ଯେ ଲୋକଙ୍କୁ ପ୍ରତାରିତ କରନ୍ତୁ ନାହିଁ, ଲୋକଙ୍କୁ ଋଣ ବୋଝ ଦିଅନ୍ତୁ ନାହିଁ। ଋଣ ବୋଝ ଧରିକି ଜଣେ ଗରିବ ଲୋକ ତାର ଘର ଡିହ ବନ୍ଧା ପଡ଼ିବ, ତା ଘର ଡିହ ନିଲାମ ହେବ, ସେଭଳିଆ ସ୍ଥିତିକୁ ଲୋକଙ୍କୁ ନିଅନ୍ତୁ ନାହିଁ। ସେ କଥା ଆମେ ସ୍ପଷ୍ଟ ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ କହିଥିଲୁ ଏବଂ ରାଜ୍ୟ ସରକାରଙ୍କୁ ସେଥିରେ ଚେତା ଫେରିଲା ନାହିଁ। ତେଣୁକରି ଆଜି ପ୍ରମୁଖ କଥାଟି ହେଉଛି ଯେ ଲୋକ ଜାଣିଛନ୍ତି ରାଜ୍ୟ ସରକାର ଏହା ମାଧ୍ୟମରେ ପ୍ରବଞ୍ଚନା କରୁଛନ୍ତି, ଚଞ୍ଚକତା କରୁଛନ୍ତି ଏବଂ ଲୋକଙ୍କୁ ଭୂଆଁ ବୁଲେଇବାର ଯେଉଁ ଅଭ୍ୟାସ, ମୋ ଘର କଥା କହିକି ଭୋଟ ରାଜନୀତି ଯେଉଁ କରୁଛନ୍ତି, ସେ ଅଭ୍ୟାସଟି ଲୋକଙ୍କୁ ନେଇକି ଅସୁବିଧାରେ ପକାଇବ, ସେ କଥା ବି ବୁଝିସାରିଛନ୍ତି। ସେଇଥିପାଇଁ ଆଜି ଗାଁ ଗହଳିରେ ଯେଉଁଠି ବି ଯାଆନ୍ତୁ, ଲୋକଙ୍କର କାହାର ବି ଆଗ୍ରହ ନାହିଁ ସେ ଯୋଜନାକୁ ଗ୍ରହଣ କରିବା ପାଇଁ, ଏବଂ ଇଏ ତାକୁ ଲୋକ ପ୍ରତ୍ୟାଖ୍ୟାନ କରିସାରିଛନ୍ତି ଏବଂ ଇଏ ଗୋଟିଏ ଅତ୍ୟନ୍ତ ଫେଲିଓର ଯୋଜନା, ସେ କଥା ଲୋକ ବି ବୁଝିସାରିଛନ୍ତି।